ଆମ ଦୈନନ୍ଦିନ ଜୀବନର ଚଳଣି ଏବଂ ପୁରାଣ ଶାସ୍ତ୍ରକୁ ନେଇ ଉଠୁଥିବା ବିଭିନ୍ନ ପ୍ରଶ୍ନ ଯାହାକି ଆମ ମନ ଭିତରେ ସୃଷ୍ଟି କରିଥାଏ ଏକ ଗଣ୍ଠି, ତାକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଖୋଲିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆବଶ୍ୟକ ହୁଏ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କୁହାଯାଏ, ତାକୁ କୁହାଯାଏ ଗାହାଣ ଗଣ୍ଠି ବା ଗାହାଣ ନାଚ। ଏମିତି ଏକ ଗାହାଣ ନାଚ ବା ଢଣ କୋଇଲା ନାଚ ଯାହାକି ଆମ ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଲୋକନୃତ୍ୟ, ଯେଉଁ ଲୋକନୃତ୍ୟ ଆଜି ମରିଯିବାକୁ ବସିଛି, ତାକୁ ଆଜି ବି କିଛି କଳାକାର ବଞ୍ଚେଇ ରଖିଛନ୍ତି। ଢଣ ଓ କୁଲାକୁ ନେଇ ନିଆରା ବାଦ୍ୟଯନ୍ତ୍ର ଆଉ ତାରି ଭିତରୁ ସୃଷ୍ଟି ହେଉଥିବା ଶବ୍ଦ ତରଙ୍ଗର ତାଳେ ତାଳେ ନୃତ୍ୟ। ତା ସହିତ ପ୍ରଶ୍ନ ଓ ଉତ୍ତରରେ ସ୍ୱର ଦେଇ ସଙ୍ଗୀତ ପରିବେଷଣ, ଏମିତି ଏକ ନିଆରା ରୁଚିର ନୃତ୍ୟ ଓ ସଙ୍ଗୀତର ସମାହାରକୁ ନେଇ ସୃଷ୍ଟି ହୋଇଛି ଗାହାଣ ବା ଢଣ କୋଇଲା ନାଚ, ଯାହାକି ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଲୋକନୃତ୍ୟ। ଗ୍ରାମାଞ୍ଚଳ ଲୋକଙ୍କ ଆଧ୍ୟାତ୍ମିକ ଚେତନା ସହ ଦୈନନ୍ଦିନ ଜୀବନର ଚଳଣୀ ଉପରେ ପର୍ଯ୍ୟବେସିତ ଏହି ଲୋକନୃତ୍ୟକୁ ଠାକୁରାଣୀ ଏବଂ ଓଷାକୋଠି ଯାତ୍ରା ବୋଲି ମଧ୍ୟ କୁହାଯାଏ। ଏ ଓଷାକୋଠି ଗାହାଣ ନାଚର ପ୍ରଥମ ବାଦ୍ୟ ହେଉଛି ଗୋଟିଏ ହାଣ୍ଡି ରହିବ, ତା ଉପରେ ଗୋଟେ କୁଲା ରହିବ, ତା ଉପରେ ଗୋଟେ ଢଣ ରହିବ, ଝୁମୁକା ବାଡ଼ିରେ ସେ ବାଦ୍ୟ ବାଜିବ, ତା ନାଁ ହେଲା ଢଣ କୋଇଲା। ଆଦ୍ୟ ପରମ୍ପରା ନାଁଟା ରହିଛି ଢଣ କୋଇଲା ଓଷାକୋଠି ନୃତ୍ୟ। ଏ ଢଣ କୋଇଲା ଓଷାକୋଠି ନୃତ୍ୟ ଭିତରେ ଜଣେ ଦେବତା ଭୂମିକାରେ ଅଛି, ଜଣେ ଗାୟକ ଭୂମିକାରେ ଅଛି। ଯିଏ ଦେବତା ଭୂମିକାରେ ଅଛି ସେ ନାନାର୍ଥ ଶାସ୍ତ୍ର ସାହିତ୍ୟ ଭଞ୍ଜ ସାହିତ୍ୟ ଅଷ୍ଟାଦଶ ପୁରାଣ ନାନା କଥାରୁ ସେ କ୍ୱେଶ୍ଚିନ୍ କରୁଛି। ଗାୟକର ଯଦି କ୍ଷମତା ଅଛି ତାହେଲେ ସେ ତା ପ୍ରଶ୍ନର ଉତ୍ତର କିଛି ଦେଇପାରୁଛି। କାବ୍ୟ କବିତା ସାହିତ୍ୟ ଓ ପୁରାଣ ଶାସ୍ତ୍ର ଆଧାରରେ ପରିବେଷଣ ହୋଇଥାଏ ଗାହାଣ ନାଚ। ପ୍ରଶ୍ନକର୍ତ୍ତା ଓ ଉତ୍ତରଦାତାଙ୍କ ଭିତରେ ହେଉଥିବା ତର୍କକୁ ଛନ୍ଦ ଗୀତ ମାଧ୍ୟମରେ ପରିବେଷଣ କରାଯାଇଥାଏ। ମଙ୍ଗଳାଙ୍କର ଯେଉଁ ଆବାହନ କାଳରୁ ଯେଉଁ ହୋଇଛି ତାକୁ ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ ବି କରିବୁ। ତେଣୁ କରିକିରି ଆମର ପ୍ରଶ୍ନ ଉତ୍ତର ହେଉଛି, ମୁଁ ଗୋଟେ ପ୍ରଶ୍ନ ପଚାରିଲି ଗାୟକକୁ, ଗାୟକ ତାର ଉତ୍ତର ଦେବେ, ଆଉ ଗାୟକ ଯାହା ଉତ୍ତର ଦେବେ ମୋର ଯଦି ମନୋନୀତ ହେଲା ବୋଲେ ହଁ କଲି, ଯଦି ନାହିଁ ହେଲା ନାହିଁ କଲି, ଏଇଟା ହେଲାନି। ଗାୟକ ଯଦି ମତେ କହିବେ ତମେ ଏ ପ୍ରଶ୍ନଟା କହି ଉତ୍ତର ଦିଅ, ମୁଁ ତାର ଉତ୍ତର ଦେବି। ପାଲା ଦାସକାଠିଆ ଗାହାଣ ଏସବୁ ଯଦି ଦେଖନ୍ତେ ବୋଇଲେ ଟିକେ ଭଲ ବୁଦ୍ଧି କରନ୍ତେ, ଭଲ ରାସ୍ତାକୁ ଆସନ୍ତେ। ସେ ସବୁ ଏବେ ଛାଡ଼ିକି ଏବେ ସବୁ ଅନ୍ୟାୟ ଅତ୍ୟାଚାର ଏସବୁ ଭୁଲ ରାସ୍ତାକୁ ଯାଉଛନ୍ତି। ଗୁରୁଜନମାନଙ୍କୁ କେମିତି ସମ୍ମାନ ଦିଆହେଉଛି, ମା ବାପାକୁ କେମିତି ସମ୍ମାନ ଦିଆହେଉଛି, ପାଲା ଦାସକାଠିଆ ଯଦି ଦେଖିଥାନ୍ତେ ବୋଲେ ସେଥିରୁ ଏସବୁ ଶିଖିଥାନ୍ତେ। ବର୍ତ୍ତମାନ ସମୟରେ ଲୋପ ପାଇ ଆସୁଥିବା ଅନେକ ଲୋକନୃତ୍ୟ ଓ ଲୋକକଳା ଭିତରେ ଗାହାଣ ନୃତ୍ୟ ଭଳି ପାରମ୍ପରିକ ଲୋକନୃତ୍ୟକୁ ବଞ୍ଚାଇ ରଖିବା ପାଇଁ କଳାକାର ଓ ଦର୍ଶକଙ୍କ ଉଦ୍ୟମ ଏକ ଶୁଭ ସଙ୍କେତ। ଏଥିପାଇଁ ସରକାରୀ ସ୍ତରରେ ସହଯୋଗ ରହିବା ଜରୁରୀ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।